ଦେଖନ୍ତୁ, ଚିଲି ଛତୁ ବନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କଲରଫୁଲ୍ ବି ଦେଖାଯାଉଛି। ଖାଇବା ପାଇଁ ବି ବହୁତ ଟେଷ୍ଟ। ଆଉ ରୁଟି, ପରଟା, ଭାତ, ଯେଉଁଥିରେ ବି ଆପଣମାନେ ଖାଇପାରିବେ, ସବୁଥିରେ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଟେଷ୍ଟ ବି ଲାଗିବ। ଖାଇଲା ପରେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ବଢ଼ିଆ ତ ଦେଖାଯାଉଛି। ସମସ୍ତେ ଘରେ ଥରେ ତ ନିହାତି ବନେଇକି ଖାଆନ୍ତୁ। ଆଉ ଚାଲନ୍ତୁ, ଆମର ଛତୁ ଚିଲି ପ୍ରସ୍ତୁତି କରିବା। ତା ପାଇଁ କ'ଣ କ'ଣ ମୁଁ ନେଇଛି, ଚାଲନ୍ତୁ ଦେଖିବା। ଆଉ ମୁଁ କାଢ଼ି ଦେଇଛି ଏଇଠି ତାକୁ। ଅବଶ୍ୟ ଫାଷ୍ଟ ଟାଇମ୍ ପାଇଁ ମୁଁ ବନେଇଲି ବୋଲି ତା ଧୋଇବ କି ଫାଷ୍ଟ କାଟିବ ଫାଷ୍ଟ, ଏଇଟା ଇଏ କରିପାରିଲିନି। ହଁ, ମୁଁ ଠିକ୍ ଅଛି, କାଟି ଦେଇଛି। ଦେଖନ୍ତୁ, ଗୋଟେ ଛତୁକୁ ଚାରି ଫାଳ କରିବି। ବେଶୀ ଛୋଟ କଲେ ମାନେ ଇଏ ହେବନି। ଚାରି ଫାଳ କରିକି ଏଠି କାଟିଦେଲେ। ଦେଖନ୍ତୁ, ମୁଁ ଏଠି କାଟୁଥିଲି ବୋଲି ମୋ ହଜବେଣ୍ଡ ଆସି କହିଲେ, ମୁଁ ଟିକେ କାଟିଦେବି। ସେ ଆସିକି ଟିକେ ମୋତେ ବି ହେଲ୍ପ କରିଦେଲେ। ଏଠି ସାଙ୍ଗ ହେଇକି ଆମେ ଛତୁ କାଟି ଦେଉଛୁ। ଦେଖନ୍ତୁ, ଏମିତି ଚାରି ଫାଳ କରିକି, ଯେଉଁଗୁଡ଼ା ଛୋଟ ଅଛି ତାକୁ ଦୁଇ ଫାଳ କରିଦେବା, ଯେଉଁଗୁଡ଼ାକ ଇଏ ବଡ଼ ଅଛି ତାକୁ ଚାରି ଫାଳ କରିଦେବା। ଏମିତି କରିକି ସବୁଗୁଡ଼ାକୁ ଦେଖନ୍ତୁ, ଏଠି କାଟି ନେଇଛି। ଗୋଟେ ସାଇଜ୍ର ସବୁଗୁଡ଼ାକ ହେଲେ ଟିକେ ସୁନ୍ଦର ଦେଖାଯାଏ। ଏଇଠି ଦେଖନ୍ତୁ, ସବୁଗୁଡ଼ାକ ମୁଁ ନେଇ ଆସି ଏଇଥିରେ ଏବେ ପାଣି ଢାଳିଦେବି। ପାଣି ଢାଳିକି ତାକୁ ଟିକେ ଭଲସେ ଧୋଇଦେବେ, କାରଣ ତା ଭିତରେ କ'ଣ ଥିବ ବୋଲେ ଟିକେ ତାକୁ ହଳଦୀ ପାଣିରେ ଭଲସେ ଧୋଇଦେବେ। ହଳଦୀ ପାଣିରେ ଭଲସେ ଧୋଇଦେଲେ ତା ଦେହରେ ଯେଉଁ ମଳି ଛୋଟ ଛୋଟ ଯେଉଁ ଟିକେ ଟିକେ ଲାଗିଯାଏ, ପୋକ ଟାଇପ୍ର ଟିକେ ଟିକେ ଥାଏ, ପୋକ ହେଇନି ଫିର୍ ବି କାଳେ ହେଇଥିବ, ତାକୁ ହଳଦୀ ପାଣିରେ ଟିକେ ଛତୁଟାକୁ ସବୁବେଳେ ଯେକୌଣସି ଛତୁ ବି ଇଏ କରିବେ, ହଳଦୀ ପାଣିରେ ଧୋଇଦେଲେ ତା'ର ଜୀବାଣୁ କୀଟାଣୁ ଯେତିକ, ମାନେ ମାଟି ଜିନିଷ ନା, ଯାହା ଥିବ ସବୁ ବି ପରିଷ୍କାର ହେଇଯିବ ଆଉ କୌଣସି ପ୍ରକାର ଅସୁବିଧା ହେବନି। ହଳଦୀ ପାଣି ରହିଲେ ଆଣ୍ଟିବାୟୋଟିକ୍ ଜିନିଷଟା ହଳଦୀରେ ରହୁଛି ଅଧିକା। ତେଣୁକରି ହଳଦୀ ପାଣିରେ ଧୋଇଦେଲେ ଆମର କୌଣସି ପ୍ରକାର ଆଉ ଡେଞ୍ଜର କିଛି ନଥାଏ, କାରଣ ସବୁ ଜୀବାଣୁ ସେଥିରେ ମରିଯାଆନ୍ତି। ଏଠି ହଳଦୀ ପାଣିଟା ମୁଁ ଦେଇକି ଦୁଇଥର ତାକୁ ଧୋଇ ଦେଇଛି ଭଲସେ। ଯାହା ଟିକେ ଟିକେ ଲାଗିଛି ତାକୁ ଟିକେ ମନ୍ଥି ଦେଉଛି, କାରଣ ପରିଷ୍କାର ଭାବରେ ଟିକେ ମୁଁ ଗୋଟାଟା ଧୋଇବାର ଥିଲା, ଗୋଟାଟା ଧୋଇ ନଥିଲି ନା, ସେଥିପାଇଁ ତ ଟିକେ ମନ୍ଥିକି ବାଗେଇକି ଧୋଇଦେଲେ ସେ ପରିଷ୍କାର ହେଇଯିବ। ଏଠି ଦେଖନ୍ତୁ, ମୁଁ ଧୋଇ ଦେଉଛି ଭଲସେ, ମାନେ ପୁରା ଭଲସେ ଅଧିକା ପାଣି ଦେଇକି ଟିକେ ହଲଚିକି ଭଲସେ ଧୋଇଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranu Odia blog. ଆଜି ଦେଖନ୍ତୁ, ମାନେ ଛତୁଟା ତ ଧୁଆଧୁଇ ହେଇଗଲାଣି, ତାକୁ ଛାଣିଦେଲି। ଛତୁ ତ ବନେଇବା, କିନ୍ତୁ ଆପଣମାନଙ୍କୁ ଯଦି ଆଜିର ଛତୁ ରେସିପିଟା ଭଲ ଲାଗେ, ନିହାତି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଫୁଲ୍ ସ୍କିପ୍ ନ କରି ଫୁଲ୍ ଦେଖିବେ, କାରଣ ଭିଡ଼ିଓଟା ଭିତରେ କ'ଣ ଅଛି ଆପଣ ଫୁଲ୍ ଦେଖିଲେ ତ ଜାଣିପାରିବେ ନା। ଆପଣ ସ୍କିପ୍ କରିଦେଉଛନ୍ତି, ଦେଖୁନାହାନ୍ତି ତ, ତାହେଲେ ଜାଣିପାରିବେ କେମିତି? ତ ଦେଖନ୍ତୁ, ମୁଁ ଏବେ ଛତୁଟାକୁ ତ ଭଲସେ ପୁରା ଧୋଇ ଦେଇଛି। ଏବେ ମୁଁ ଛତୁକୁ ପୁରା ଟୋଟାଲି କାଢ଼ିଦେଲି, କାରଣ ଦୁଇଥର ଧୋଇଦେଲା ପରେ ଆଉ ତାକୁ ଅପରିଷ୍କାର ନଦେବା। ଏଇଠି ଦେଖନ୍ତୁ, ସେଥିରେ କ୍ୟାପ୍ସିକମ୍ ଆଉ ପିଆଜ କେଉଁ ସାଇଜ୍ର ପକାଇଛି। ତାକୁ ସବୁ ଜିନିଷଟା ରେଡ଼ି କରିଦେଉଛି। ରେଡ଼ି କରି ସାରିଲା ପରେ ସେଠୁ ଦେଖିବି। ଦେଖନ୍ତୁ, ଏବେ ଛତୁଟାକୁ ଇଏ କାଢ଼ିକି ରଖିଦେଇଛି। ଫାଷ୍ଟ ତାର ମାନେ ଟିକେ ଛତୁଟା ଟିକେ ନରମି ଯାଏ। ଛତୁର ଯେଉଁ ପାଣି ଅଂଶଟା ଥାଏ, ଆମେ ଯଦି ଫାଷ୍ଟ ଟିକେ ଲୁଣ ପକାଇଦେବା, ତା ପାଣି ଅଂଶଟା ଭିଡ଼ି ନେବ। କାରଣ ଆମେ ଯଦି କର୍ଣ୍ଣଫ୍ଲୋର୍ ହେରିକା ଫାଷ୍ଟ ଦେଇଦେବା ନା, ପାଣିଟା ସେଟା ବୋହିଗଲେ କର୍ଣ୍ଣଫ୍ଲୋର୍ଟା ପାଣିଆ ହେଇଯିବ, କାରଣ ଛତୁଟା କ୍ରିସ୍ପି ଲାଗିବନି। ତେଣୁକରି ଫାଷ୍ଟ ମୁଁ ଟିକେ ଲୁଣ ଦେଇ ଦେଇଥିଲି, ପାଣି ତାର ଯେତିକି ଥିଲା ବାହାରିଗଲା। ଆଉ ତାକୁ ଏବେ ମୁଁ ୟା ଭିତରେ ଟିକେ ନାକୁ ଭିନେଗାର ଆଉ କଲର୍ ଲଙ୍କା ଆଉ ଟିକେ ହାଲକା ଲୁଣ ଦେଇକି ତାକୁ ସବୁ ଗୋଳେଇ ଦେଇଛି। ତାପରେ କର୍ଣ୍ଣଫ୍ଲୋର୍ ଦେଇ ଦେଇକି ତାକୁ ଏବେ ଭଲସେ ଟିକେ ଗୋଳେଇ ଦେବା, କାରଣ ସେଇଟା ପକାଇଲା ବେଳକୁ ମୁଁ ଟିକେ ଇଏ କରୁନଥିଲି, ସେଥିପାଇଁ। ଦେଖନ୍ତୁ, ଏବେ କର୍ଣ୍ଣଫ୍ଲୋର୍ ଦେଇକି ଆମେ ତାକୁ ଟିକେ ଭଲସେ ଗୋଳେଇ ଦେବା। ଏଠି ଦେଖନ୍ତୁ, ଗୋଳେଇ ସାରିଲା ପରେ ଟିକେ ଛତୁଟା କେତେ ଦେଖାଯାଉଥିଲା, ଏବେ ଲୁଣଟାରେ ଯେଉଁ ଇଏ କଲି ଟିକେ ନରମି ଗଲା ପରେ କେତିକି ଦେଖାଯାଉଛି। ଏଠି ଦେଖନ୍ତୁ, ସବୁ ମୁଁ କାଟି କୁଟାକି ସବୁ ରେଡ଼ି କରି ରଖିଦେଇଛି। ତାପରେ ଆମେ କଢ଼େଇରେ ତେଲ ବସେଇଦେବା। ଏଠି କଢ଼େଇ ତେଲ ଦେଇ ଦେଇଥିଲି ମୁଁ, କଢ଼େଇ ତାତିଗଲାଣି। ତାପରେ ତେଲରେ ମୁଁ ଏବେ ପକାଉଛି। ଏମିତି ପକାଇଲା ବେଳେ ବାକି ଗୋଟି ଗୋଟିକି ପକାଇବେ। ଏକାବେଳେ ଏମିତି ଯଦି ପକାଇଦେବେ, ତାହେଲେ ଛତୁଟା ବିଣ୍ଡା ଲାଖେ ହେଇଯିବ। ସେ ନରମି ଯାଇଛି ନା, ସେଥିପାଇଁ ଟିକେ ଇଏ ଆସିବ। ଆଉ ଗୋଟି ଗୋଟିକି ଏମିତି ହଲଚେଇ ହଲଚେଇକି, ହାତକୁ ଫରଚେଇକି ପକାଇଲେ ସେ ଭଲସେ ହେବ। ଏଠି ଦେଖନ୍ତୁ, ଆମର ପକାଇବା, ଏଠି ଛାଣିବା ହେଇଗଲାଣି, ହେଇଗଲା ସେ। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି କଲର୍ଟା। ଛତୁଟା ତ ଏମିତିରେ ବି ଖାଇବା ପାଇଁ ଭଲ ଲାଗେ, ଆଉ ଛତୁଟାକୁ ତ ଚିଲି ବନେଇଲେ ସେ ଆଉ ଟିକେ ଯେଉଁ ଟେଷ୍ଟ ତା'ର ବଢ଼ିଯାଏ। ଦେଖନ୍ତୁ, ଏମିତି କରିକି ମାନେ ମୁଁ ସବୁ ଯାକକୁ ଛାଣି ଦେଇଛି। ତାପରେ ମୁଁ ଏବେ ଟିକେ ତା'ର ଛୁଙ୍କ ତଡ଼କା କ୍ୟାପ୍ସିକମ୍ ଭାଜିବା ପାଇଁ ଫାଷ୍ଟ କଡ଼େଇଟା ବସେଇଦେଲି, ଲଙ୍କା ଟିକେ ପକାଇଦେଲି ଆଉ ସେଥିରେ ଜିରା। ଟିକେ ପକାଇ ଦେଇକି ମୁଁ ତାକୁ ପିଆଜ ଆଉ ରସୁଣ ଅଦା ସବୁ ମିକ୍ସ କରିକି ଏକାଥରକେ ରଖିଦେଇ ତାକୁ ହେଠୁ ମୁଁ ପକାଇଦେବି। ଫାଷ୍ଟ ପିଆଜଟାକୁ ପକାଇ ଦେଇଛି, ତାପରେ ପକାଇ ସାରିଲା ପରେ ସବୁ ଗୁଡ଼ାକୁ ପକାଇ ଦେଇଛି। ଅଦାକୁ ରସୁଣଟାକୁ ଟିକେ ଛେଚି ଦେଲେ କ'ଣ ତା ବାସ୍ନାଟା ଟିକେ ଭଲ ଆସେ, ସେଟା ଛେଚିକି ଟିକେ ପକାଇ ଦେଇଛି, ସେଥିପାଇଁ ସେଟାକୁ ମୁଁ ଆଡ଼୍ କରିପାରିଲିନି। ତାପରେ ଟିକେ ବେଶୀ ତାକୁ ଭାଜିବେନି, ଜଷ୍ଟ ହାଲକା ଟିକେ ଭାଜିବେ। ଟିକେ ନରମି ଗଲା ପରେ ଆମେ ତାକୁ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍ ବି କାଡ଼ା ଯେଉଁ କଡ଼ାରେ ବି ଭାଜିବେନି, ତାକୁ ବି ହାଲକାରେ ଭାଜିବେ। ଦେଖନ୍ତୁ, ଏବେ ଭାଜି ତାକୁ ଟିକେ ଚଲେଇ ଦେବା ଭଲସେ। ସେଠି ଟିକେ ନାକୁ ସେମାନେ ନରମି ଗଲାଣି। ଟିକେ ନାକୁ ନରମି ଗଲା ପରେ ଆମେ ସେଠୁ ରସୁଣ ଆଉ ୟାର ବାସ୍ନା ସବୁ ପଳେଇ ଯାଇଛି। ଟିକେ କାଜୁ ଛାଣିକି ରଖିଥିଲି ଟେଷ୍ଟ ପାଇଁ ବୋଲି, କାଜୁଟାକୁ ଟିକେ ଛାଣି ପକାଇ ଦେଉଛି ସେଥିରେ। ପକାଇ ଦେଇକି ତାକୁ ଟିକେ ଭଲସେ ଆମେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ତାକୁ ଟମାଟୋ ସସ୍ ଆଉ ଟମାଟୋ ସସ୍ ଦେଇକି ତାକୁ ଟିକେ ଗୋଳେଇ ଦେବା। ତାପରେ ଚିଲି ସସ୍ ଟିକେ ଦେଇଦେବା। ଦେଖନ୍ତୁ, ଚିଲି ସସ୍ ଆପଣ ଚିଲି ସସ୍ଟାକୁ ଆପଣଙ୍କ ହିସାବରେ ପକାଇବେ। ଆପଣ ଯଦି ଅଧିକା ରାଗ ଖାଉଥିବେ, ଅଧିକା ପକାଇ ପାରିବେ, କମ୍ ରାଗ ଖାଉଥିଲେ କମ୍ ପକାଇ ପାରିବେ। ଚିଲି ସସ୍ଟା ଆପଣଙ୍କ ହିସାବରେ ପକାଇବେ, କାରଣ ଆମର ଯେତେକ ମୁଁ ଖାଇବା ରେସିପି ବନାଏ, କୌଣସିଥିରେ ଲଙ୍କା ମୁଁ ପକାଏନି। କ'ଣ ପାଇଁ ନା ଆମ ଘରେ ଲଙ୍କା କାହାରି ପସନ୍ଦ ନାହିଁ, ସେଥିପାଇଁ ଲଙ୍କା କେହି ଖାଆନ୍ତିନି। ଯେଉଁଠୁ ମୁଁ ଲଙ୍କାଟା ସବୁବେଳେ ସ୍କିପ୍ କରିଦେଇଥାଏ। ଆପଣ କିନ୍ତୁ ଚାହିଁଲେ ପକାଇ ପାରିବେ। ଏଠି ଦେଖନ୍ତୁ, ତାକୁ ଟିକେ ନାକୁ ନରମିବା ପାଇଁ ମୁଁ ଟିକେ ହାଲକା ଲୁଣ ପକାଇ ଦେଇଛି। ଦେଇ ସାରିଲା ପରେ ସବୁ ଜିନିଷ ଚିଲି ସସ୍ ଆଉ ଟମାଟୋ ସସ୍, ହାଲକା ଅଳ୍ପ ଟିକେ ହେବ ସୋୟା ସସ୍ ଦେଇଛି। ଦେଇକି ମୁଁ ଏବେ ତାକୁ ଟିକେ ଭାଜି ହେଇଗଲାଣି, ଯେଉଁ ଛତୁକୁ ଛାଣିକି ରଖିଥିଲି ତା ଦେହରେ ପକାଇଦେବି। ପକାଇ ଦେଇକି ଆମେ ଗୋଳେଇ ଦେବା, କାରଣ ଅଲରେଡ଼ି ଆମେ ସବୁ ପକାଇ ସାରିଛେ ତା ଦେହରେ। ଏବେ ଛତୁଟାକୁ ପକାଇଦେବା। ଛତୁଟା ପକାଇ ସାରିଲା ପରେ ଟମାଟୋ ସସ୍ ଛତୁ ଭିତରେ ଟିକେ ଭଲସେ ମ୍ୟାରିନେଟ୍ ହେଇଯାଉ। ହେଇସାରିଲା ପରେ ଆମେ ହେଠୁ ବନ୍ଦ କରିବା। ଏଠି ଦେଖନ୍ତୁ, ପକାଇ ସାରିଲା ପରେ ଟିକେ ଗୋଳେଇ ଦେବା। କଲର୍ଟା କେତେ ସୁନ୍ଦର ବି ଦେଖାଯାଉଛି, ନ ଖାଇବା ଲୋକର ବି ଭୋକ ବଢ଼ିଯିବ ଖାଇବା ପାଇଁ। ଦେଖନ୍ତୁ, ସ୍କିପ୍ ନ କରି ଫୁଲ୍ ଦେଖିବେ, କାରଣ ଏତେ ସାରା ଭଲ ପାଇବା, ଏତେ ସପୋର୍ଟ ଦେଉଛନ୍ତି ବୋଲି ମୁଁ ଆଜି ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ ଟିକେ ନାକୁ ସାହସ ଆସୁଛି। କାରଣ ଆପଣମାନେ ଯଦି ଟିକେ ଭଲ ପାଇବା ଆଉ ସପୋର୍ଟ ନ ଦେବେ, ତାହେଲେ ଭିଡ଼ିଓ ବି ବନେଇବା ପାଇଁ ଇଚ୍ଛା ଲାଗିବନି। କାରଣ ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି ବୋଲି ବନେଇବା ପାଇଁ ଇଚ୍ଛା ଲାଗୁଛି। ତ ଏମିତି ଭଲ ପାଇବା ଆପଣମାନେ ଦିଅନ୍ତୁ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସେ। ଆଉ ଆଜିର ଚିଲି ଛତୁ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ କହିବେ।